କହିପାରିବିନି, କିନ୍ତୁ ଜେଲର ହାଜତ ଭିତରେ ରହିଗଲେ ତମର ରଙ୍ଗୀନ ଜୀବନର ପୂର୍ଣ୍ଣଛେଦ ପଡ଼ିଯିବ। ମୋ ସହିତ ତମର ଅଭିନୟ। ଏବେ ମୋ ସହିତ ତମେ ଥାନାକୁ ଚାଲ। କିନ୍ତୁ ସାର୍, କହିପାରିବେ କି ମୋ ଅପରାଧଟା କଣ? ତମେ ଲାଲାକୁ ଠକିଛ, ତାର କିଛି ଗୁରୁତ୍ୱପୂର୍ଣ୍ଣ ତମେ ଫାଇଲ ତମେ ଚୋରି କରିଛ, ଏମିତିକି ନଗଦ ଟଙ୍କା ଓ ସୁନା ମଧ୍ୟ ତମେ ଚୋରି କରିଛ। ମିଛ କଥା। ଏଇଟା ଲାଲାର ଗୋଟେ ରୀତିମତ ଡ୍ରାମା। ଆରେ, ଡ୍ରାମା ଲାଲା କରୁଛି ନା ତୁ କରୁଛୁ, ଜାଣିବି କେମିତି? ଏ ମାନ, ତୁ ଲାଲା ପରି ଗୋଟେ ଲମ୍ପଟ କଥାରେ ତୁ ମତେ ଭୁଲ ବୁଝୁଛୁ, ତୁ ମତେ ଅବିଶ୍ୱାସ କରୁଛୁ। ଭୁଲ ଠିକର ହିସାବ ଆଇନ କରିବ। ମତେ ମୋ କାମ କରିବାକୁ ଦେ। ଇଏ ଲାଲାର ସ୍ତ୍ରୀ ବୋଲି ଲାଲା ପୋଲିସକୁ ଯଥେଷ୍ଟ ପ୍ରମାଣ ଦେଇଛି। କାହିଁକି, କାହିଁକି ଏତେ ନିନ୍ଦା ଅପବାଦ ମୋ ମୁଣ୍ଡ ଉପରେ ଲଦି ଦଉଛ? ଏ ଥରେ ନୁହେଁ, ମୁଁ ହଜାର ଥର କହୁଛି, ମୁଁ ତା ସ୍ତ୍ରୀ ନୁହଁ, ନୁହଁ, ନୁହଁ। ମୋ ପାଖରେ ବି ଯଥେଷ୍ଟ ପ୍ରମାଣ ଅଛି କି ତମେ ଲାଲାର ସ୍ତ୍ରୀ ବୋଲି। ଏଇ ଫଟୋକୁ ଦେଖି ତମେ କଣ ଅବିଶ୍ୱାସ କରିବ କି ତମେ ଲାଲାର ସ୍ତ୍ରୀ ନୁହଁ ବୋଲି? ହେଲେ ସାର୍, କାଲି ସକାଳେ ଯଦି ଆପଣଙ୍କ ଫଟୋ ସହିତ ମୋ ଫଟୋକୁ ଯୋଡ଼ି ଦିଆଯାଏ ଆଉ ମୁଁ କହିବି ସେତେବେଳେ ଆପଣ ମୋ ସ୍ୱାମୀ ବୋଲି, କଣ ଆପଣ ଏ କଥାକୁ ମାନି ନେବେ? ଆପଣ ମତେ ନିର୍ଯାତନା ଦେଇ ଆଉ ଗୋଟେ ବିବାହ କରିଛନ୍ତି, ଏକଥା ଆପଣ ମାନି ନେବେ? ଆଉ ସେତେବେଳେ ମୁଁ ଯାଇ ଯଦି କମ୍ପ୍ଲେନ କରିବି, ଆପଣ ଚୁପଚାପ ହାଜତକୁ ଯିବେ ତ? ଓ ବକବାସ ବନ୍ଦ କର କହୁଛି। ଆରେ, କାହିଁକି ବନ୍ଦ କରେ? ଆଉ ତା ଛଡ଼ା ଏ ତ କିଛି ଭୁଲ କହୁନାହାନ୍ତି। ଆରେ, ଆଜିକାଲିକା କମ୍ପ୍ୟୁଟର ଦୁନିଆରେ